এটা কেবু হেলা না আর কেন মানে যে আরম্ভ করছিলা কেতে বরস তকটা কলে না এটা হল কথা আম 1984 ইসবি গ্রাম আরম্ভ হল এটা আম পূর্বপুরুষ মানে করছিল সেমানে হলে শ্যামসুন্দর পানিগ্রাহী হরিবাবু ঘর দয়াসাগর নাথ কালী দাস ইত্যাদি কেতে বরস তক হেলা 39 বছর চালি আচ্ছা আপনার না আজ্ঞা আচ্ছা এই କରୁଛ ଅଷ୍ଟାଦଶ ପୁରାଣଟା ଏଥିରେ ଆପଣଙ୍କର କାଣା ପ୍ରଭାବ ପଡ଼ିଲା ଅଞ୍ଚଳ ଉପରେ କି ଆପଣ ଗାଁ ଉପରେ କି ଆପଣ ଯୁବ ସମାଜ ଉପରେ ଆମର ଆରମ୍ଭ ହେଲା 1984 ମସିହା ଏଇ ଅଷ୍ଟାଦଶ ପୁରାଣଟା ପ୍ରଥମରେ ଆମର ସିନ୍ଦୁରପୁର ଗ୍ରାମରେ ଆରମ୍ଭ ହେଲା ତାପରେ ପରେ ଧୀରେ ଧୀରେ ଆମ ଗାଁ ଅନୁକରଣ କରିକିରି ଆମର ଗାଁ ପାଖରେ ଖମ୍ବାଳ ଅଛି ଛୋଟାଉର ଅଛି କୋଟା ଅଛି ଆଉ କେତେ ଜାଗାରେ এই অষ্টাদশ পুরাণ সমস্যা আরম্ভ কলে মানে ভগবানଙ୍କ ପ୍ରତି ଭକ୍ତି ଜାଗରଣ ହେଲାନି ଆଉ ଆମର ଯୁବାପିଢ଼ିର ଭବିଷ୍ୟତରେ ଏଟାକୁ ଅନୁକରଣ କରିକିରି ଆମର ବ୍ରାହ୍ମଣ ସମାଜର କେମିତି ଉନ୍ନତି ହେବ ଏତେ ଜାଗୃତ ଆମର ଲାଗି ଯୁବ ସମାଜ ଉପରେ ବର୍ତ୍ତମାନ 40 ବର୍ଷ ଦିନ ଆପଣଙ୍କର ହେଲାନ ଯୁବ ସମାଜ ଉପରେ କେନ୍ସି ପ୍ରଭାବ ଆପଣ ବର୍ତ୍ତମାନ ଦେଖୁଛନ୍ ହଁ ବହୁତ କିଛି ଦେଖିବାକୁ ମିଳିছে ଆମର ଯୁବ ସମାଜରେ ଦେଖନ୍ତୁ ଆଜିକାଲି ତ ସମସ୍ତେ ଧର୍ମାନ୍ତରଣ ଉପରେ ଚାଲିଯାଇଛି କିନ୍ତୁ ଆମର ସମାଜରୁ ଆମର ଏରିଆରେ ଏଇଟା ରିପୋର୍ଟ ଆପଣ ନାଇଁ ଦେଇପାରନ୍ତି ବ୍ରାହ୍ମଣ ସମାଜ ପ୍ରତି ଆମର ଯୁବପିଢ଼ି ବହୁତ ଆଗେ ଯାଇଛେ ଆମର ପଞ୍ଚସାତନୀ ବ୍ରାହ୍ମଣ ସମାଜର ଯେନ୍ ଆମର ଅଛି ଏଇ କମିଟି ଏଇଟା ଆମର ପଶ୍ଚିମ ଓଡ଼ିଶା ଝାଡ଼ଖଣ୍ଡର କେତେ ଅଂଶ ଆଉ ଛତିଶଗଡ଼ର କେତେ ଅଂଶ ଆମର ପଞ୍ଚସାତନୀ ବ୍ରାହ୍ମଣ ସମାଜର ଗୋଟେ କମିଟି ଅଛି ଏଇଟା ପୁଣି ଭାଇସ୍ ପ୍ରେସିଡେଣ୍ଟ ବୁଝିଲେ ଆମ ପ୍ରତିବର୍ଷ ମିଟିଂ ହେଉଛି ଆମର ସମାଜର କେମିତି ଉନ୍ନତି ହେବ ସେ ବିଷୟରେ ପ୍ରତିବର୍ଷ ଏଇଟା ଚର୍ଚ୍ଚା ବି ହୁଏ ଆଉ ପୂର୍ବରୁ ଆମେ ଯାହା ଦେଖୁଛୁ ଆଗରୁ 10 ବର୍ଷ ଆଗରୁ ଯାହା ଥିଲା ବର୍ତ୍ତମାନ ଯୁବ ସମାଜ ବହୁତ ବଦଳି ଗଲେଣି ନିଜର ଧର୍ମ ବିଷୟରେ ବି ବହୁତ ବଦଳି ଗଲେଣି ଭଗବାନ ପ୍ରତି ଭକ୍ତି ବି ବଢ଼ୁଛି ଆମ ସମାଜର ପିଲାମାନେ ଆମେ ଶୁଣିଛୁ ଯେ ଏଇଟା ସିନ୍ଦୁର ପଙ୍କରେ ପହଲା ହେଲା ବୋଲି ସିନ୍ଦୁର ପଙ୍କରେ ଅଷ୍ଟାଦଶ ପୁରାଣ ପହଲା ହେଲା ବୋଲି କହୁଛନ୍ ଏଥିରେ କିଛି ପ୍ରମାଣ ଅଛି ଯେନ୍ଟାକି ସିନ୍ଦୁର ପଙ୍କରେ ପହଲା ହେଲା ହଁ ପ୍ରମାଣ ଅଛି ଏଇଟା ପ୍ରମାଣ ମାନେ ଏଇଟା ହେଲା ଆମର ଏମାର ମଠର ସର୍ଜନ ଗେଜରାମ ଦାସ ଚୈତନ୍ୟ ଦାସ ମହନ୍ତ ମହାରାଜ ଓଡ଼ିଶାର ପ୍ରଥମ ସ୍ଥାନରେ ପ୍ରୟାସ କରିଥିଲେ ଯେନ୍ଟାକି ଆମ ପୂର୍ବପୁରୁଷମାନେ ଲିପିବଦ୍ଧ ସେଟା ଲେଖିକି ରଖିଥିଲେ ଆଉ ସେଥିରୁ ଆମେ ସେ କହିଥିଲି ଯେ ସିନ୍ଦୁର ପଙ୍କାଲି ଓଡ଼ିଶାର ପ୍ରଥମ ସ୍ଥାନଟା ଆରମ୍ଭ କରିଥିଲେ ଧନ୍ୟବାଦ ओम नमो भगवते वासुदेवाय कृष्णाय गोविंदाय नमो नमः जय जगन्नाथ।